ବହୁତ ହେଇଗଲା ଏଇ ଭଲ ମଣିଷ ହେବାର ନାଟକ। ଲୋକଙ୍କ ନଜରରେ ଭଲ ହେବାକୁ ଯାଇ ମୁଁ ନିଜ ନଜରରେ ହାରିଯାଇଛି। ଯେତେବେଳେ ବି କାହାକୁ ସାହାଯ୍ୟ କରିଛି ବଦଳରେ ମୋତେ କେବଳ କଷ୍ଟ ହିଁ ମିଳିଛି। ଯାହାକୁ ସବୁଠୁ ଅଧିକା ଭଲ ପାଇଛି ସେ ହିଁ ମୋତେ ସବୁଠୁ ଅଧିକା ଯନ୍ତ୍ରଣା ଦେଇଛି। ସମସ୍ତେ କୁହନ୍ତି ଭଲ ହେଲେ କାଳେ ଭଲ ଫଳ ମିଳେ, ହେଲେ ମୋ ପାଇଁ କଥାଟା ନା ସମ୍ପୂର୍ଣ୍ଣ ଭାବରେ ମିଛ ବା ମିଥ୍ୟା ପାଲଟି ଯାଇଛି। ମୁଁ ଯେତେ ନଇଁଛି ଲୋକମାନେ ମୋତେ ସେତେ ଚାପି ଦେବାକୁ ଚେଷ୍ଟା କରିଛନ୍ତି। ମୋର ସରଳତାକୁ ସମସ୍ତେ ମୋର ଦୁର୍ବଳତା ବୋଲି ଭାବି ନେଇଛନ୍ତି। ସେଥିପାଇଁ ଆଉ ଭଲ ହେବାକୁ ଇଚ୍ଛା ନାହିଁ। ଏବେ ଟିକେ ସ୍ୱାର୍ଥପର ହେବାକୁ ଚାହୁଁଛି। ଏବେ ଟିକେ ନିଜ ପାଇଁ ବଞ୍ଚିବାକୁ ଚାହୁଁଛି। କାରଣ ଏ ଦୁନିଆରେ ଭଲ ହେଲେ ଲୁହ ହିଁ ମିଳେ, ଆଉ ଖରାପ ହେଲେ ଅନ୍ତତଃ ଶାନ୍ତିରେ ବଞ୍ଚି ହୁଏ। ହୁଏତ ମୁଁ ସମସ୍ତଙ୍କ ପାଇଁ ଖରାପ ହେଇଯିବି, କିନ୍ତୁ ନିଜ ଭିତରେ ଭାଙ୍ଗିବି ନାହିଁ। କ'ଣ ମୁଁ ଠିକ୍ କହିଲି ନା? ଯଦି ମୁଁ କିଛି ଭୁଲ କହିଥାଏ ମୋତେ କ୍ଷମା କରିଦେବେ। ଆଜିକା ସମୟରେ ପ୍ରତ୍ୟେକଟି ଦିନ ମଣିଷ ଜୀବନରେ ଯାହା ଘଟୁଛି ନା, ମୁଁ ସେଇଟାକୁ ନେଇକି କହୁଛି। ଭଲ ମଣିଷଟେ ପ୍ରତ୍ୟେକଟି ମୋମେଣ୍ଟରେ ଆଘାତ ପାଉଛି, କଷ୍ଟ ପାଉଛି, ଆଉ ଖରାପ ମଣିଷଟି ଜୀବନ ସାରା ଖୁସିରେ ବଞ୍ଚୁଛି। ମୁଁ କହୁନି ଯେ ମୁଁ ଖରାପ କାମ କରିବି କି ଖରାପ ବାଟରେ ଯିବି। ମୁଁ ଏଇଟା କହୁଛି ଯେଉଁ ଲୋକମାନଙ୍କ ପାଇଁ ମୁଁ ଭଲ ହେଇଛି ଆଉ ମୋତେ ଆଘାତ ମିଳିଛି, ସେମାନେ ମୋର ଭଲଟାକୁ ହିଁ ବୁଝିପାରିନାହାନ୍ତି, ତ ସେମାନଙ୍କ ଆଗରେ ମୋତେ ଭଲ ହେଇକି ମିଳିବ କ'ଣ? ସେଇଟା ହିଁ ମୁଁ କହୁଥିଲି। ଯଦି ଆପଣଙ୍କୁ ମୋ କଥାଟି ଠିକ୍ ଲାଗିଥାଏ ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ମନରେ ଏବେ ଯେଉଁ ଅଭିମାନ ଅଛି ତାହା ସ୍ୱାଭାବିକ, କିନ୍ତୁ ମନେ ରଖନ୍ତୁ ଦୁନିଆ ପାଇଁ ନୁହେଁ, ନିଜର ମାନସିକ ଶାନ୍ତି ପାଇଁ ନିଜ ଉପରେ ଗୁରୁତ୍ୱ ଦିଅନ୍ତୁ। ଯେଉଁମାନେ ଆପଣଙ୍କ ମୂଲ୍ୟ ବୁଝୁନାହାନ୍ତି ସେମାନଙ୍କଠୁ ଦୂରେଇ ଯିବା ହିଁ ଶ୍ରେଷ୍ଠ।